ଜୟ ଶ୍ରୀରାମ, ଜୟ ହନୁମାନ। ଆମମାନେ ସୁନ୍ଦରାକାଣ୍ଡର ଏଇଟା ହେଲା ପାର୍ଟ 2। ପାର୍ଟ 1ରେ ଅଲରେଡ଼ି ଆମେ ଜାଣିଥିଲେ ଯେ ହନୁମାନଙ୍କୁ ଶକ୍ତିର ସ୍ମରଣ କରାଇଦେଲେ କିଏ? ଜାମ୍ବବନ୍ତ। ତାପରେ ସେ ଉଡ଼ିଲେ, ଉଡ଼ିଲେ ଦେଲେ ଗୋଟେ ପଥର ଯାହା ଉପରେ ପାଦ ଦେଇକି ଉପରକୁ ଉଡ଼ିଲେ ସେ ପଥର ପାତାଳକୁ ପଳେଇଲା। ତାପରେ ମୈନାକ ପର୍ବତ ଦେଖାହେଲେ, ଉଠିଲେ, ତାଙ୍କୁ ସେ ପ୍ରଣାମ କରିକି ଆଗେଇ ଗଲେ। ଆଗେଇ ଗଲା ପରେ ସୁରସା ଯେ ଅହିମାନଙ୍କ ମାତା, ମାନେ ନାଗମାନଙ୍କ ମାତା, ସିଏ ଆସିକି ଛିଡ଼ା ହେଲେ ଆଗରେ। ସେ ଅତି ଭୟଙ୍କର ରୂପ, ଛିଡ଼ା ହେଇକି ତାଙ୍କ ମୁହଁଟା ଉପରକୁ ଉଠି ଆସିଲା ପାଣି ଉପରକୁ। ସେ କହିଲେ, କହିଲେ ହନୁମାନ ମୁଁ ତୁମକୁ ଖାଇବି, ମୋତେ ଭାରି ଭୋକ ଲାଗୁଛି, ଦେବତାମାନେ ମୋତେ ଯାହା ଖବର ଦେଲେ ତୁମେ ଏ ବାଟେ ଯାଉଛ, ମୋ ଯାହା କ୍ଷୁଧା ଶାନ୍ତ ହେବ। ହନୁମାନ ତାଙ୍କୁ ପ୍ରଣାମ କରି କହିଲେ, ମାତା ଦେଖ ମୋତେ ଖାଇବ ଯେ, କିନ୍ତୁ ରାମଙ୍କ କାର୍ଯ୍ୟରେ ଯାଉଛି ନା, ରାମଙ୍କ କାର୍ଯ୍ୟ ସରିକି ପଳେଇ ଆସେ। ସୀତାଙ୍କ କଥା ସୀତା ସୁଧି ପ୍ରଭୁକୁ ଶୁଣାଏ, ମାନେ ମା ଭଲରେ ଅଛନ୍ତି ବୋଲି ତାଙ୍କର ଭଲ ଖବର ପ୍ରଭୁଙ୍କୁ ଶୁଣେଇଦି, ତାପରେ ମୁଁ ମା ଫିରିମି ଆବା ପୁଣି ଆସିକି ତୁମ ପାଟିରେ ଆପେ ଆପେ ପଶିଛି, ମୋତେ ବିଶ୍ୱାସ କର, ମୋତେ ଯିବାକୁ ଦିଅ। କିନ୍ତୁ ସୁରସାକୁ ପଠା ହେଇଥିଲା କ'ଣ ପାଇଁ? ବଳ ଆଉ ବୁଦ୍ଧି ପରୀକ୍ଷା କରିବା ପାଇଁ। ସିଏ କିନ୍ତୁ ଶୁଣିଲେନି, ନାଇଁ ମୁଁ ହନୁମାନ ତୋତେ ଖାଇବି। ତାପରେ କ'ଣ କଲେ? ପାଟି ଆଁ କଲେ। ପାଟି ଯେତେବେଳେ ଆଁ କଲେ, ସିଏ 16 ଯୋଜନ କଲା ବେଳକୁ ହନୁମାନ 32 ଯୋଜନ। ପୁଣି ଧୀରେ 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 ଏମିତି ଇଏ ଯେତେ ପାଟି ବଢ଼ଉଛନ୍ତି ସିଏ ସେତେ ଶରୀର, ପ୍ରଭୁ ଏକାଦଶ ରୁଦ୍ର ହନୁମାନ ସିଏ ବି ବଢ଼ଉଛନ୍ତି। ତେଣୁ ଏମିତି ଶତ ଯୋଜନ ତେହି ଆନନ କିହ୍ନା, 100 ଯୋଜନ ଆକାରର ହେଇଗଲା କ'ଣ ମୁହଁ, ଶତ ଯୋଜନ ତେହି ଆନନ କିହ୍ନା। ତାପରେ ଦେଖନ୍ତୁ ହନୁମାନଙ୍କ ବୁଦ୍ଧି, ଅତି ଲଘୁ ରୂପ ଧରେଉ ହନୁମାନ, ଛୋଟ ପୁରା ହେଇଗଲେ। ହେଇକି କ'ଣ କଲେ? ବଦନ ପେଇଠି ପୁଣି ବାହାରି ଆବା, ମା ଗାବିଦା ତାହି ଶିରୁନାବା। ତାଙ୍କ ପାଟିରେ ପଶିଗଲେ, ସୁରସାଙ୍କ ପାଟିରେ। ଛୋଟ ହେଇଗଲେ ନା, ସୁରସାଙ୍କୁ ବି ଜଣା ପଡ଼ିଲାଣି କିଏ ପାଟିରେ ପଶିଛି କ'ଣ, ବଡ଼ଟା ହେଇଗଲେ ଆ କରିଦେଇଛନ୍ତି ପୁରା ବଡ଼, ତେଣୁ ଜଣା ପଡ଼ୁନି, ଦେଖା ହେଉନି। ହନୁମାନ ଭିତରେ ପଶିଗଲେ, ପଶି ଯାଇକି କ'ଣ କଲେ? ତାଙ୍କ ପାଟି ଭିତର ଚାରିପଟେ ବୁଲି ଆସିଲେ, ବୁଲିକି ପୁଣି ବାହାରି ଆସିଲେ। ବାହାରି ଆସି ତାଙ୍କୁ ପ୍ରଣାମ କଲେ, କହିଲେ ମା ଏବେ ମୋତେ ଯାଇତେ ଦିଅନ୍ତୁ, ମୁଁ ତ ଆପଣଙ୍କର ପାଟି ଭିତରେ ବୁଲି ଆସିଲି, ଆପଣ ତ ମୋତେ ଖାଇଲେନି, ତେଣୁ ମୋତେ ଛାଡ଼ି ଦିଅନ୍ତୁ। ସୁରସା ସେଠୁ ଖୁସି ହେଇଗଲେ, ହେଇକି କହିଲେ, କହିଲେ ଦେବତାମାନେ ଯେଉଁଥିପାଇଁ ପଠେଇଥିଲେ, ବଲ ବୁଦ୍ଧି ମରମ ତୋର ମେ ପାୟା, ହନୁମାନ ମୁଁ ତୁମର ସବୁ ବଳ ଆଉ ବୁଦ୍ଧିର ପରିଚୟ ପାଇଲି, ତୁମେ ଲଙ୍କା ନଗରରେ ଯାଇକି ଜିତିକି ଆସିପାରିବ, ସେଠିକି ଯାଅ। ତେଣୁ ହନୁମାନ ମାଡ଼ି ଚାଲିଲେ। ହେଲେ ମାଡ଼ି ଚାଲିଲେ, କିଛି ବାଟ ଗଲା ପରେ ସେ ଅଟକି ଗଲେ। ତାଙ୍କୁ ଲାଗିଲା ଗୋଟେ କିଏ ଚୁମ୍ବକ ଭଳିଆ ତାଙ୍କୁ ଟାଣୁଛି ପାଣି ଭିତରକୁ। ଗୋଟେ ରାକ୍ଷସ ଥିଲା, ଜଲ ବିଲୋ କି ତିନକେ ପର ଛାଇ, ସେ ପାଣି ଉପରେ ଯେଉଁ ଛାଇ ପଡ଼ିବ, ସେ ଛାଇରେ ଯେଉଁ ଜୀବଜନ୍ତୁ ଯିଏ ଉଡ଼ୁଥିବେ କ'ଣ କରିବ, ତାଙ୍କୁ ଧରି ପକାଇବ, ଧରିକି ଟାଣି ଆଣିବ। ସେ ବ୍ରହ୍ମାଙ୍କ ପାଖରୁ ବର ପାଇଥିଲା। ଟାଣି ଆଣିଲେ ସେମାନେ ଆଉ ଉଡ଼ି ପାରିବେନି, ପାଣି ଭିତରେ ପଡ଼ିଯିବେ, ତାଙ୍କୁ ଖାଇବ ତାର ଫିଷ୍ଟ। ଏମିତି ଚାଲିଲା। ହନୁମାନଙ୍କୁ ବି ସେମିତି କଲା, ହନୁମାନ ଅଟକି ଗଲେ, ହନୁମାନଙ୍କୁ ତଳକୁ ଟାଣିଲା, ତଳକୁ ଟାଣିଲା, ଗଲେ ଯାଇକି କ'ଣ କରିଥିବେ ଆପଣମାନେ ଜାଣିଛନ୍ତି। ଆରେ ତାଙ୍କ ଡିପାର୍ଟମେଣ୍ଟ ସେଇଆ, ଏକାଦଶ ରୁଦ୍ର, ତେଣୁ ରୁଦ୍ର ଅବତାର ହନୁମାନ ସିଏ ଆଉ ଛାଡ଼ିବେ କି? ତେଣୁ ଇମିଡ଼ିଏଟଲି ତା କାମ ସାରିଦେଲେ। ସେ ଯେଉଁ ରାକ୍ଷସକୁ, ତାଙ୍କ ପାଇଁ ଗୋଟେ ଖେଳ କଥା ଆଉ କ'ଣ ଅଛି, ସେ ରାକ୍ଷସକୁ ମାରିଦେଲେ। ମାରିଦେଇକି ତାପରେ ଆସିଲେ, ଯେଉଁ ରାକ୍ଷସ ମରିଗଲା, ବହୁତ ସାରା ଯେଉଁ ଜଳ ଜୀବ ବେତାଳ ଥିଲେ ସିଏ ବି ସବୁ ଖୁସି ହେଇଗଲେ। ଦେଖନ୍ତୁ, ଇଏ ହେଲା ଭଗବାନଙ୍କର ଯେଉଁ ମିଶନ, ଭଗବାନଙ୍କର ଯେଉଁ ଏଜେଣ୍ଡା ଥାଏ, ଏଜେଣ୍ଡା ଏମିତି ଗୋଟିଏ କାମ କରିବା ପାଇଁ ଯାଇଥିବେ, 10ଟା ଭଲ କାମ ହେଇଯିବ। ଦେଖନ୍ତୁ କେତେ ଜଳଜୀବ ବଞ୍ଚିଗଲେ, କେତେ ଲୋକଙ୍କୁ ଗୋଟେ ରିଲାକ୍ସ ମିଳିଲା, ଯିଏ ଯେଉଁ ରାକ୍ଷସକୁ ମାରିଦେଲେ ହନୁମାନ। ତେଣୁ ଇଏ ଯାଇକି ପହଞ୍ଚିଲେ। ପହଞ୍ଚିଗଲା ପରେ ଦେଖିଲେ ଲଙ୍କା ନଗରୀକି ଗୋଟେ ପାହାଡ଼ ଉପରେ ବସିଲେ, ବସିକି ଛିଡ଼ା ହେଇକି ଦେଖିଲେ ସେଠି ଯେ ଲଙ୍କା ନଗରୀ କେମିତି। କନକ କୋଟକର ପରମ ପ୍ରକାଶ। ଇଏ ଯେତେବେଳେ ପହଞ୍ଚିଲେ ଯାଇକି, ଇଏ ସକାଳୁ ବାହାରିଥିଲେ ମର୍ଣ୍ଣିଂ ଆୱାରରେ, ସେଠି ଯାଇକି ପହଞ୍ଚିଗଲେ ଉଡ଼ିକି ପାଖାପାଖି ସେଇ 3ଟା 3:30 କିମ୍ବା 4ଟା ସୁଦ୍ଧା। 3ଟା 3:30 ବେଳେ ଯେଉଁ ଖରାଟା ପଡ଼ୁଛି, ନାଲା ବର୍ଣ୍ଣର ଖରା, ପୁରା ସୁବର୍ଣ୍ଣ ନଗରଟା ପୁରା ଝିକ୍ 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 ହେଇକି ଜଳୁଛି, ଜଳିଲା ଭଳି ଦେଖାଯାଉଛି। କନକ କୋଟକର ପରମ ପ୍ରକାଶ। କନକ ଏଇ ଯେଉଁ ସୁନା, ସୁନା ଉପରେ ଯେଉଁ ସୂର୍ଯ୍ୟ କିରଣ ପଡ଼ିକି ସେ ଭାରି ଚିକ୍ ଚିକ୍ ମାରୁଛି, ଅତି ସୁନ୍ଦର ଦେଖାଯାଉଛି। ଦେଖିଲେ, ଦେଖିକି ତାପରେ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି, କେଉଁଠି ମଲ୍ଲ, କେଉଁଠି ସବୁ ରାକ୍ଷସ, କାହାକୁ କେଉଁଠି ଗାଈ ଖାଇଗଲାଣି, କେଉଁଠି ମଣିଷ ଆଣୁ ଖାଇଦେଉଛି, ଧେନୁ ମାନସ ଖର ଅଜ, ମାନେ କିଏ କ'ଣ ଖାଉଛି ତା ଠିକ୍ ଠିକଣା ନାହିଁ ଆଜ୍ଞା। ରାକ୍ଷସ ମାନେ ରହୁଛନ୍ତି, ରାକ୍ଷସଙ୍କ ନଗରୀ, କ'ଣ କଥା। ଏମିତି ସବୁ ବିଭତ୍ସ କଥା, ଯେତେ ସବୁ ଯୋଦ୍ଧା ଏସବୁ ମଲ୍ଲ ଫଲ ଏସବୁ ଚାଲିଛି, ଏମିତିର ଦୂରରୁ ସେ ଜିନିଷ ଦେଖିଲା ଲଙ୍କାର। କିଏ ଦେଖିଲେ? ଏକାଦଶ ରୁଦ୍ର। ଇଏ ସବୁ କଥାରେ ତୁଳସୀଦାସ ଗୋଟିଏ ପଦ କହିଛନ୍ତି, କହିଲେ ଆଜ୍ଞା ଇଏ ସବୁ ଅପେକ୍ଷା କରିକି ରହିଛନ୍ତି ଶ୍ରୀରାମକୁ, ଶ୍ରୀରାମ ଆସିନେ ତାଙ୍କ ତୀରରେ ଏମାନେ ସବୁ ବୈକୁଣ୍ଠ ପ୍ରାପ୍ତି ହେବେ, ଏମାନେ ଦିବ୍ୟ ଗତି ଲାଭ କରିବେ। ଏମାନେ କେଉଁ ସବୁ ଦେବତାମାନେ କ'ଣ କରିଛନ୍ତି ନା ଖରାପ କର୍ମରୁ କ'ଣ ଗୋଟେ ବେତାଳ କରିକି ଏମିତି ରୂପ ନେଇଛନ୍ତି, ଏମାନେ ପୁଣି ମୁକ୍ତି ପାଇଯିବେ ଭଗବାନଙ୍କ ହାତରେ ମରିକି। ତାପରେ ହନୁମାନ ଡିସାଇଡ଼ କଲେ ଯେ ରାତିରେ ନିଶି ନଗର କରୁ ପଇସା, ମାନେ ରାତିରେ ହିଁ ଭିତରକୁ ପଶିବି, ଟିକେ ଲୋକ କମିଯାଇଥିବେ, ଟିକେ କଡ଼ନ କମିଯାଇଥିବ, ତେଣୁ ଭିତରକୁ ପଶିବି। ଇଏ ଯେତେବେଳେ ମଶକ ସମାନ ରୂପ କପି ଧରି ଲଙ୍କା ଚଲେହୁ ସୁମରି ନରହରି। ମଶକ ସମାନ ମାନେ ମୋର ଛୋଟ ମଶା ଭଳିଆ, ଗୋଟେ ଛୋଟ, ଅତି ଛୋଟ। ମଶକ ସମାନ ରୂପ କପି ଧରି ଲଙ୍କା ଚଲେହି ସୁମରି ନରହରି। ନରହରି କିଏ? ନିଜେ ରାମଚନ୍ଦ୍ର ପ୍ରଭୁ। ତାଙ୍କ ନାଁ ସ୍ମରଣ କରିକି ଅତି ଛୋଟ ରୂପ ଧରିକି ଗଲେ କେଉଁଠିକି? ଲଙ୍କା। ନାମ ଲଙ୍କିନୀ ଏକ ନିଶିଚରୀ, ଯେଉଁ ଲଙ୍କିନୀ ଯିଏ ଦ୍ୱାରପାଳ, ସିଏ ଦେଖିନେଲା। ଦେଖିନେଇ କହିଲା କୁଆଡ଼େ ଯାଉଛୁ? ଯେଉଁମାନେ ସବୁ ଚୋର ଭିତରେ ଯେଉଁ ଘୁଷପେଟ ଯେଉଁମାନେ କରନ୍ତି, ସେମାନେ ହେଲେ ମୋ ଆହାର, ମୋର ହେଲେ ସେମାନେ ବ୍ରେକଫାଷ୍ଟ। ଏ କଥା କହିଲା। କହିସାରିଲା ପରେ ତାପରେ କ'ଣ କାହାଣୀ ଆଗକୁ ନେକ୍ସଟ ଯେଉଁ ଆସିବ ଏପିସୋଡ଼, ସେଥିରେ ଆମେ କଥା ହେବା। ଲଙ୍କିନୀ କିଏ, କ'ଣ କଥା, କେମିତି ସେ ଜାଣିଲା, ହନୁମାନ ତାକୁ କ'ଣ ଟ୍ରିଟମେଣ୍ଟ ଦେଲେ, ବୁଝିଲେ କି ନାହିଁ, ସେସବୁ ବିଷୟରେ ଆମେ କଥା ହେବା। ମନୋଜପଂ ମାରୁତିତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ଭାତାତ୍ମଜଂ ବାନରయూଥముఖ్యం ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ, ଜୟ ହନୁମାନ। ଯଦି ଏଇ ଯେଉଁ ସୁନ୍ଦରାକାଣ୍ଡ କଥା ଆପଣଙ୍କୁ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା, ଏଟଲିଷ୍ଟ କମେଣ୍ଟରେ ଜୟ ଶ୍ରୀରାମ ତ କୁହନ୍ତୁ। ଏ କଥା ଶୁଣିବା ବା କାହାକୁ କହିବା, 2 ଜଣ ପୁଣ୍ୟବାନ, 2 ଜଣଙ୍କୁ ରାମଙ୍କ କୃପା ନହେଲେ ଆପଣ ସୁନ୍ଦରାକାଣ୍ଡ ଶୁଣିପାରିବେନି। ରାମଙ୍କ କୃପା ନହେଲେ ମୁଁ ବି ଆଜ୍ଞା କହିପାରିବିନି ସୁନ୍ଦରାକାଣ୍ଡ। ତେଣୁ ପ୍ରଭୁଙ୍କ କୃପା ମୋତେ ହେଇଛି, ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି। ତେଣୁ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।